ବନ୍ଧୁ, ଯେଉଁ ଲୋକମାନେ କୁହନ୍ତି ନା ମୁଁ ଠିକ୍ ଅଛି, ମୋର କିଛି ବି ହେବନି, ଅଧିକାଂଶ ସମୟରେ ସେଇ ଲୋକ ହିଁ ଯେତେବେଳେ ଏକା ଥାଆନ୍ତି ବହୁତ କାନ୍ଦନ୍ତି। ଯଦି ଜୀବନରେ ଆପଣ ଏକା ବୋଲି ଭାବୁଛନ୍ତି, ତେବେ ଅନେକ ଦୁଃଖ ଅଛି ଆପଣଙ୍କ ଜୀବନରେ। ତେବେ ଭିଡ଼ିଓକୁ ଅତି କମ୍ ସମୟରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଥା ଦେଉଛି, ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ। ଯଦି ଅନ୍ୟ କାହା ଜୀବନରେ ଖୁସି ଭରିବା ପାଇଁ ଚାହୁଁଛନ୍ତି, ତେବେ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କ ମତ ନିଶ୍ଚିନ୍ତ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଇ ମଣିଷ କେବେ ବି କଷ୍ଟ ଦେବେନି ଯିଏ ଆପଣଙ୍କୁ ହୃଦୟରୁ ଚାହୁଁଥିବ। ନଚେତ୍ ସେ ଦିନ ନିଶ୍ଚିନ୍ତ ଆସିବ ଯେବେ ହୃଦୟ ତ ଆପଣଙ୍କ ପାଖରେ ଥିବ, କିନ୍ତୁ ହୃଦୟରୁ ଚାହୁଁଥିବା ସେ ମଣିଷଟି ନଥିବ। ବଡ଼ ସ୍ୱାର୍ଥପର ହୋଇଥାନ୍ତି ସେଭଳି ଲୋକ, ଯେଉଁମାନଙ୍କ ପାଇଁ ଆମେ ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ ନିଜର ସବୁକିଛି ଦେଇ ଦେଇଥାଉ। କାହାର ଖବର ବା ମେସେଜ ନ ଆସିବା ବି ବହୁତ ବଡ଼ ମେସେଜ ହୋଇଥାଏ। ଆଉ ସେ ମେସେଜଟି ହେଉଛି ତାଙ୍କ ହୃଦୟରେ ଆପଣଙ୍କ ପାଇଁ କିଛି ବି ଜାଗା ନାହିଁ। ସବୁ ଲୋକଙ୍କୁ ସବୁ କଥାରେ ଉତ୍ତର ଦେବା କିଛି ବି ଆବଶ୍ୟକତା ନାହିଁ। ଅନେକ ପରିସ୍ଥିତିରେ ନିଜ ହୃଦୟକୁ ବଡ଼ କରିବା ପାଇଁ ପଡ଼ିଥାଏ। ସବୁକିଛି ଜାଣିବି ନ ଜାଣିଲା ଭଳି ଅଭିନୟ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତି ଯେ ଆପଣଙ୍କୁ ବୁଝିବେ ତାର କିଛି ସମ୍ଭାବନା ନାହିଁ, ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ବୁଝାଇବେ ତାର କିଛି ଆବଶ୍ୟକତା ମଧ୍ୟ ନାହିଁ। ବେଳେବେଳେ ଆପଣ କିଛି ନ କରିକି ବି ଦୁନିଆ ଆଗରେ ଭୁଲ ହୋଇଯାଆନ୍ତି, ଖରାପ ହୋଇଯାଆନ୍ତି, କାରଣ ଆପଣ ସେ କାମ କରନ୍ତି ଯାହା ସେ ସ୍ୱାର୍ଥପର ଲୋକମାନେ ଚାହାନ୍ତି। ଦୁନିଆରେ ସବୁକିଛି ଠିକ୍ ହୋଇଯିବ ଯଦି ଲୋକ ଜଣେ ଜଣଙ୍କର ବିପକ୍ଷରେ କଥା ନ ହୋଇ ସପକ୍ଷରେ କଥା ହେବା ଆରମ୍ଭ କରିଦେବେ। ଆଜିକାଲିର ଦୁନିଆ କିଛି ଏମିତି ବଦଳି ଯାଇଛି ଯେ ଯଦି କାହା ଜୀବନକୁ କେହି ନୂଆ ଲୋକ ଆସନ୍ତି ନା, ତେବେ ସେ ପୁରୁଣା ଲୋକଙ୍କର ମହତ୍ତ୍ୱକୁ ହିଁ ଭୁଲି ଯାଆନ୍ତି। ଲୁହ ମଣିଷର ହେଉ କିମ୍ବା ପଶୁର, ବାହାରକୁ ସେତେବେଳେ ବାହାର ଯେତେବେଳେ ହୃଦୟକୁ ଗଭୀର କଷ୍ଟ ହୁଏ। କମ୍ କଥା କୁହନ୍ତୁ ଏବଂ କାମ ଅଧିକ କରନ୍ତୁ, କାରଣ ଆଜିକାଲି ଲୋକଙ୍କୁ କମ୍ ଶୁଣାଯାଏ କିନ୍ତୁ ଅଧିକ ଦେଖାଯାଏ। ବିଶ୍ୱାସ ଏବଂ ଭଲ ପାଇବା ଏଇ ଦୁଇଟି ଏଭଳି ଜିନିଷ, ଯଦି ହୋଇଯାଏ ତେବେ କେବେ ବି ଭାଙ୍ଗେନି, କିନ୍ତୁ ଯଦି ଭାଙ୍ଗିଯାଏ ତେବେ କେବେ ବି ଯୋଡ଼ି ହୁଏନି। କାରଣ ଏଇ ଦୁଇଟି ଜିନିଷ ହୃଦୟରୁ ହୋଇଥାଏ, ଏହାକୁ ଜବରଦସ୍ତି କରି ହୁଏନି। ଅହଙ୍କାର ବହୁତ ଭୋକିଲା ହୋଇଥାଏ ଏବଂ ତାର ସବୁଠାରୁ ପସନ୍ଦର ଖାଦ୍ୟ ହେଉଛି ଆମ ସମ୍ପର୍କ। ଭିତରେ ଘୃଣା ରଖି ଉପରେ ମିଠା ମିଠା କଥା କହିବା ମୋର ପରିଚୟ ନୁହେଁ। ଯାହାକୁ ନିଜର କରେ ହୃଦୟରୁ ନିଜର କରେ, ଏବଂ ଯାହାକୁ ଦୂରେଇ ଦିଏ ହୃଦୟରୁ ହିଁ କାଢ଼ି ଦିଏ। ଭଲ ଲୋକଙ୍କର ଗୋଟିଏ ବହୁତ ବଡ଼ ଭଲ ଗୁଣ ଥାଏ, ସେମାନେ ଖରାପ ପରିସ୍ଥିତିରେ ମଧ୍ୟ ନିଜ ଭଲ ଚରିତ୍ରକୁ ପରିବର୍ତ୍ତନ କରନ୍ତିନି। ନଚେତ୍ ଖରାପ ଲୋକଙ୍କର ଭଲ ଗୁଣ ଆପଣଙ୍କ ଖରାପ ସମୟ ଆସୁ ଆସୁ ହିଁ ଗାୟବ ହୋଇଯାଏ। ଯେଉଁ ମଣିଷ ନିଜ ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ନିଜ ଭାବନା ସହିତ ଲଢ଼ିବା ଶିଖିଗଲା, ବୁଝିଯାଆନ୍ତୁ ସେଇ ଲୋକ ହିଁ ଜୀବନ ବଞ୍ଚିବା ଶିଖିଗଲା। ଦୁନିଆ ଲୋକ ଆପଣଙ୍କର ଗୋଟିଏ ଭୁଲରେ ହିଁ ଆପଣଙ୍କୁ ଦୂରେଇ ଦିଅନ୍ତି, କିନ୍ତୁ ଈଶ୍ୱର ରୂପୀ ମା ବାପା ହଜାର ଭୁଲକୁ ବି ସହି ଆମକୁ ଆପଣେଇ ଦିଅନ୍ତି। ମହତ୍ତ୍ୱ ବୁଝନ୍ତୁ ସେଇ ଲୋକଙ୍କର ଯିଏ ବିନା ସ୍ୱାର୍ଥରେ ଆପଣଙ୍କ ସାଙ୍ଗରେ ଅଛନ୍ତି। କାରଣ ଦୁନିଆରେ ଭଲ ପାଇବା ଦେବା ପାଇଁ ବହୁତ କମ୍ ଏବଂ କଷ୍ଟ ଦେବା ପାଇଁ ବହୁତ ଅଧିକ ଲୋକ ମିଳିଯାଆନ୍ତି। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁଥିବ। ପୁଣି କିଛି ନୂଆ ଶିକ୍ଷା ଓ ଶିକ୍ଷଣ ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।